ମାନଙ୍କରେ मेष राशिरू नेकी सिंह राशिर व्यक्ति मानकर ପାଇଁ ସୂର୍ଯ୍ୟଙ୍କର ଏହି ଗୋଚର କିଭଳି ରହିବ ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିଥିଲେ। ଆଜି ଆମେ ପରବର୍ତ୍ତୀ ରାଶି ଅର୍ଥାତ୍ କନ୍ୟା ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ସୂର୍ଯ୍ୟଙ୍କର ଗୋଚର କିଭଳି ଯିବ ସେଇ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ମଧ୍ୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯେତେ ସବୁ କନ୍ୟା ରାଶିର ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର 14 ଜାନୁଆରୀ 2026 ମସିହା ସନ୍ଧ୍ୟା 3:06 ଯେଉଁ ହେବାକୁ ଯାଉଛି ତା ସ୍ୱରୂପ ଯେତେ ସବୁ କନ୍ୟା ରାଶିର ବ୍ୟକ୍ତି ରହିଲେ ତାଙ୍କୁ କ'ଣ ସବୁ ଶୁଭ ଅଶୁଭ ଫଳ ମିଳିବ, ଭଲ ମନ୍ଦ ଫଳ ମିଳିବ ସେଇ ବିଷୟରେ ଆଜିର ଏହି ଭିଡ଼ିଓରେ ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତା ସହିତ ଭିଡ଼ିଓ ତଳେ ହାଇପ୍ ବୋଲି ଗୋଟେ ଅପସନ୍ ଅଛି, ହାଇପ୍ ମଧ୍ୟ କରିପାରିବେ, ଆଉ ଚ୍ୟାନେଲକୁ ଜଏନ୍ ହେଇକି କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ତା ସହିତ ଆପଣମାନେ ଯଦି ଆମେ କନ୍ୟା ରାଶି କଥା କହିବା ତାହେଲେ କନ୍ୟା ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି ଯଦି ଆମେ କନ୍ୟା ରାଶି କଥା କହିବା ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବ୍ୟୟ ଭାବର ଅଧିପତି ହୋଇ ପଞ୍ଚମ ଭାବରେ ଗୋଚର କରିବେ। ଏହାଦ୍ୱାରା ଯେତେ ସବୁ ପ୍ରାଥମିକ ଶ୍ରେଣୀର ବିଦ୍ୟାର୍ଥୀ ଅଛନ୍ତି ବା ମାଧ୍ୟମିକ ଶ୍ରେଣୀର ବିଦ୍ୟାର୍ଥୀ ଅଛନ୍ତି ତାଙ୍କ ପାଇଁ ଉତ୍ତମ ଫଳ ମିଳିବ, ଯାହାକି ସେ କେବେ ଭାବି ବି ନଥିବେ। ଏବଂ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରୁଛନ୍ତି ଯେତେ ସବୁ କନ୍ୟା ରାଶିର ବ୍ୟକ୍ତି ତାଙ୍କ ପାଇଁ ଖରାପ ନହେଲେ ବି ସମୟ ମଧ୍ୟମ ଫଳ ଦେବ ବା ସାଧାରଣ ଫଳ ଦେବ କହିପାରନ୍ତି। ଏବଂ ଏହି ସମୟରେ କର୍ମକ୍ଷେତ୍ର କଥା ଯଦି କହିବା ତାହେଲେ ଯେତେ ସବୁ କନ୍ୟା ରାଶିର ବ୍ୟକ୍ତି ଅଛନ୍ତି ତାଙ୍କୁ କର୍ମକ୍ଷେତ୍ରରେ ଅଳ୍ପ ପରିଶ୍ରମରେ ଅଧିକ ଆଗକୁ ଯିବାର ସୁଯୋଗ ମିଳିବ ବା ଅଧିକ ଫଳ ମିଳିପାରେ ଏହା ମଧ୍ୟ କହିପାରିବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ଏହି ସମୟରେ ଦୂରଯାତ୍ରା ଯଦି ନ କରୁଛନ୍ତି ତାହେଲେ ତାଙ୍କ ପାଇଁ ଶୁଭଙ୍କର ରହିବ। ସେଥିପାଇଁ ଏହି ସମୟରେ କନ୍ୟା ରାଶିର ବ୍ୟକ୍ତିମାନେ ଯଦି ଦୂରଯାତ୍ରା ନ କରୁଛନ୍ତି ତାଙ୍କ ପାଇଁ ଭଲ ରହିବ, କାହିଁକିନା ତାଙ୍କ ପାଇଁ ଦୂରଯାତ୍ରା ଏତେ ଶୁଭଙ୍କର ଏହି ସମୟରେ ହେବ ନାହିଁ। ଏତ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି ଫଳ ଦେବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକ୍ରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।